ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ଏଇ ଯେଉଁ ଧ୍ୱନି ଆମର, ଏହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନିର ସାଙ୍କେତିକ ରୂପ ହେଲା ସ୍ୱର ବର୍ଣ୍ଣ, ଆଉ ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପ ହେଲା ବ୍ୟଞ୍ଜନ ବର୍ଣ୍ଣ। ସେଇଭଳି ଯେଉଁ ଆମର ସ୍ୱରବର୍ଣ୍ଣ ଅଛି, ଏଇ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଲା ମାତ୍ରା, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଲା ଫଳା। ଏଇ ଯେଉଁ ସ୍ୱରବର୍ଣ୍ଣ ଆମର 11ଟି ଅଛି, ଏଇ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ଗୋଟେ ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଏଇ ଯେଉଁ ଶୁଦ୍ଧ ସ୍ୱର ଆମର 8ଟି, ଆଉ ସଂଯୁକ୍ତ ସ୍ୱର ହେଲା 2ଟି। 8ଟି ଶୁଦ୍ଧ ସ୍ୱର ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଆଉ ଓ। ଏଗୁଡ଼ିକ ସବୁ ଶୁଦ୍ଧ ସ୍ୱର। ଆଉ ସଂଯୁକ୍ତ ସ୍ୱର ହେଲା ଐ, ଔ। ଏଥିରେ ଅ ଯୁକ୍ତ ଇ ଐ, ଓ ଯୁକ୍ତ ଉ ଔ, ଦୁଇଟା ସ୍ୱର ସଂଯୁକ୍ତ ହୋଇଥିବାରୁ ଏହା ହେଲା ସଂଯୁକ୍ତ ସ୍ୱର। ତେଣୁ ଆଉ ଗୋଟେ ଯେଉଁ ଆମର ବଳିଗଲା, 8 2 10, ଆଉ ଗୋଟେ ବଳିଲା, ସେଇଟା ହେଉଛି ଦୀର୍ଘ ରୁ। ଦୀର୍ଘ ରୁଟା ସେଇଟା ଆମର ଏଥିରେ ଯାଉନି, ନା ଶୁଦ୍ଧ ସ୍ୱରରେ ନା ସଂଯୁକ୍ତ ସ୍ୱରରେ। କିନ୍ତୁ ଆମର ଯଦି କହିବା ସ୍ୱରବର୍ଣ୍ଣ 11ଟି, କିନ୍ତୁ ସ୍ୱର ଧ୍ୱନି ଆମର ହେଲା 8ଟି ହେଲା। ତେବେ କେବେ ଆମେ ଶୁଦ୍ଧ ସ୍ୱର ଯେତିକି, ଆମର ସ୍ୱର ଧ୍ୱନି ସେତିକି। ତାପରେ ଆମେମାନେ ଯିବା ଆମର ଲୋଡ଼ିତ ବର୍ଣ୍ଣ। ରଟା ହେଉଛି ଗୋଟେ ଲୋଡ଼ିତ ବର୍ଣ୍ଣ। ଆଉ ଜ, ର, ଳ, ୱ, ଆକୁ ଅନ୍ତସ୍ଥ ବର୍ଣ୍ଣ ମଧ୍ୟ କୁହାଯାଏ। ହ, କ୍ଷ, ଲ, ଏଇଟା ହେଲା ସ୍ୱତନ୍ତ୍ର ବର୍ଣ୍ଣ। ସେହିପରି ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଇ ବ୍ୟଞ୍ଜନ ବର୍ଣ୍ଣ ଆମର 39ଟି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ହେଉଛି, ତା'ର ଅନ୍ୟ ନାମ ହେଲା ସ୍ପର୍ଶ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ପୁଣି 25ଟି, ଅବର୍ଗ ବ୍ୟଞ୍ଜନ ହେଲା 14ଟି। ତେଣୁ ଆମେ ଏଇ ଯେଉଁ ବର୍ଗ ବ୍ୟଞ୍ଜନ ଅଛି, ଏହାକୁ 5ଟି କ୍ୟାଟେଗୋରୀରେ ଆମେ ରଖିଥାଉ। କଚଟ ତପ ଏପଟେ ଲେଖିଦେବେ, ଏପଟେ ଲେଖିବେ କତାମୁ ଦ। କଚଟରେ କ, ଖ, ଗ, ଘ, ଙ, ଚରେ ହେଲା ଚ, ଛ, ଜ, ଝ, ନ୍ୟ, ଟରେ ଟ, ଠ, ଡ, ଢ, ଣ, ତରେ ତ, ଥ, ଦ, ଧ, ନ, ପରେ ପ, ଫ, ବ, ଭ, ମ। 25ଟି ଆମର ହେଇଗଲା। ଉଁ, ନିୟ, ଣ, ନ ଆଉ ମ, ଏଇ 5ଟି ଯେଉଁ ରହିଲା, ତାକୁ କହନ୍ତି ନାସିକ୍ୟ ବର୍ଣ୍ଣ ବା ଅନୁନାସିକା। ମାନେ ବର୍ଗ ବ୍ୟଞ୍ଜନର ଶେଷ 5ଟି ଅକ୍ଷର। ସେଇ ଶେଷ 5ଟି କିଏ? ଉଁ, ନିୟ, ଣ, ନ, ମ। ତାକୁ କୁହାଯାଏ ଅନୁନାସିକା ବା ନାସିକ୍ୟ ବର୍ଣ୍ଣ। ତାହେଲେ ଆପଣମାନେ ଜାଣିନେଲେ ନାସିକ୍ୟ ବର୍ଣ୍ଣ ଏଇଗୁଡ଼ିକ। ଏଇ ଯେଉଁ କ, ଖ, ଗ, ଘ, ଉଁ, କ ବର୍ଗ, ତାକୁ କଣ୍ଠ୍ୟ କୁହାଯାଏ। ଚକୁ ତାଲବ୍ୟ, ତ ବର୍ଗକୁ ମୂର୍ଦ୍ଧନ୍ୟ, ତକୁ ଦନ୍ତ ଆଉ ପଟାକୁ କହନ୍ତି ଓଷ୍ଠ। ତାହେଲେ ଏଗୁଡ଼ିକ କାହିଁକି କୁହାଯାଏ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନାସିକ୍ୟ ବର୍ଣ୍ଣ ସରିଲା ପରେ ଆମର ଆଉ ଗୋଟେ ଅଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟେଶ ଆଉ ହ। ଏଇ ଟୋଟାଲ୍ ଏତିକି କହନ୍ତି ଉଷ୍ମ ବର୍ଣ୍ଣ। ପୁଣି ହଟା ବି ଆମର ସ୍ୱତନ୍ତ୍ର ବର୍ଣ୍ଣରେ ବି ଯାଉଛି, ହ, କ୍ଷ, ଲ ଯେଉଁଟା, ସେଟାକୁ ବି ଟିକେ ମନେ ରଖିବେ। ହଟା ଉଷ୍ମ ବର୍ଣ୍ଣ ଆଉ ହଟା ଆମର ସ୍ୱତନ୍ତ୍ର ବର୍ଣ୍ଣ। ସେଇଭଳି ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ୟାକୁ କୁହନ୍ତି କ'ଣ? ଅଯୋଗବାହୀ ବର୍ଣ୍ଣ। ଅଯୋଗବାହୀ ବର୍ଣ୍ଣ ବା ଆକୁ ଅନ୍ୟ ନାମ ହେଲା ଅବିଭାଜ୍ୟ ବର୍ଣ୍ଣ। କାହିଁକି କୁହାଯାଏ ନା ଏହା ଆପେ ଆପେ ଉଚ୍ଚାରିତ ନ ହୋଇ କାହାର ନା କାହାରି ସାହାଯ୍ୟରେ ଉଚ୍ଚାରିତ ହୁଏ। ଆପଣମାନେ ଜାଣିଛନ୍ତି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ଆପେ ଆପେ ଉଚ୍ଚାରିତ ହୁଏନି, କାହାର ନା କାହାରି ସାହାଯ୍ୟ ନେଇଥାଏ। ଏସବୁ ଆମର ହେଲା କ'ଣ ନା ଆମର ଧ୍ୱନି ଉପରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ୟା ଉପରେ ଅଛି। ସେଇଭଳି ଆମେମାନେ ଦେଖିବା ଆମର ଆଉ ତିନୋଟି ହେଲା ହର୍ଷ ସ୍ୱର, ଦୀର୍ଘ ସ୍ୱର ଆଉ ପ୍ଲୁତ ସ୍ୱର। ଯଦି ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଲେ ତାହେଲେ ହେଲା ହର୍ଷ ସ୍ୱର। ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ, ଦେଖନ୍ତୁ, ଯଦି ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ ତାହେଲେ ଦୀର୍ଘ ସ୍ୱର, ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ହେଉଛି ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱର କେଉଁଗୁଡ଼ିକ? ଅ, ହର୍ଷେଇ ଆଉ ହର୍ଷଉ। ଦୀର୍ଘ ସ୍ୱର ହେଲା ଆ, ଦୀର୍ଘେଇ, ଦୀର୍ଘଉ। ଆଉ ଯେଉଁଟା ରୁ, ଦୀର୍ଘ ରୁ, ହର୍ଷ ରୁ, ଦୀର୍ଘ ରୁ, ଏ ଦୁଇଟା କହନ୍ତି ପ୍ଲୁତ ସ୍ୱର। ସେଇଭଳି ଅଘୋଷ, ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ। ତାହେଲେ ଆମେ ଜାଣିଛୁ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏନି, ସିଏ ହେଲା କ'ଣ? ଅଘୋଷ। ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସିଏ ହେଲା ସଘୋଷ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ଅଳ୍ପ ବାୟୁ ଦରକାର, ଅଳ୍ପ ପ୍ରାଣ, ଆଉ ଯାହା ବେଳକୁ ଅଧିକ ବାୟୁ ଦରକାର, ସିଏ ହେଲା ମହାପ୍ରାଣ। ତେଣୁ ଅଘୋଷ କେଉଁ ଗୁଡ଼ିକ, ସ୍ୱଘୋଷ କେଉଁ ଗୁଡ଼ିକ, ସେଗୁଡ଼ିକ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଦରକାର ହୁଏ ତ ଅଷ୍ଟମ ଶ୍ରେଣୀ ବହିରେ ଦେଖିଦେବେ। ୟାର ବି ନିୟମ ଅଛି କି ସଘୋଷ ଆଉ ଅଳ୍ପ ପ୍ରାଣ ସ୍ୱରବର୍ଣ୍ଣ, ଯେତିକି ସବୁ ସ୍ୱରବର୍ଣ୍ଣ ଅଛି, ସେଗୁଡ଼ିକ ସଘୋଷ ଆଉ ଅଳ୍ପ ପରିମାଣ। ଏଇଟା ମନେ ରଖନ୍ତୁ। ତାପରେ ଆଉ ଗୋଟେ ନିୟମ ତାର ଅଛି, ଆପଣମାନେ ବହିରୁ ପଢ଼ିଦେବେ।